ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ସଠିକ୍ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ପକ୍ଷରୁ ଭାଟପଡ଼ାର 15 ଦିନ ଅନଶନ ପରେ ଚାନ୍ଦବାଲି ତହସିଲ ଆଗରେ ଆମରଣ ଅନଶନ 26 ଦିନ ପରେ ଆଜି ଆଚରଣ ଅନଶନକୁ ତହସିଲ ପ୍ରଶାସନ ଓ ପୋଲିସ ଜୋର ଜବର ଉଠାଇ ନେବା ସହ ଧମକ ଦେବା ଘଟଣା ଏବେ ନିନ୍ଦା ଓ ପରିତାପର ବିଷୟ ପାଲଟିଛି। ଏଥିସହ ଆମରଣ ଅନଶନ ସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଧକ୍କା ମାରି ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯାଇଥିଲେ। ଏଥିସହ ପ୍ରଶାସନ ମଧ୍ୟ ଅନଶନ ସ୍ଥଳକୁ ମଧ୍ୟ ଭାଙ୍ଗି ଦେଇଥିବା ସହ ସେଠାରେ ଭାରତ ମାତାର ଫଟୋ, ଗାନ୍ଧୀ ଫଟୋ, ବିଜେପି ପତାକାକୁ ଫୋପାଡ଼ି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏହାର ପ୍ରତିବାଦ କରି ବିଜେପି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାୟିକ ତଦନ୍ତ ଦାବି କରିବା ସହ ଏହି ହୀନ କାର୍ଯ୍ୟରେ ସମ୍ପୃକ୍ତ ଥିବା ପ୍ରଶାସନିକ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଅସମ୍ମାନ କରାଗଲା, ସେଠି ଭାରତ ମାତା ଫଟୋକୁ ଅସମ୍ମାନ କରାଗଲା, ଜାତୀୟ ପତାକାକୁ ଅସମ୍ମାନ କରାଗଲା, ବିଜେପି ପତାକାକୁ ଅସମ୍ମାନ କରାଗଲା, ଏବଂ ଯେଭଳି ଭାବରେ ସେମାନେ ଉଗ୍ର ରୂପରେ ଆସିଥିଲେ ଏବଂ ସେମାନଙ୍କୁ ଯେଭଳି ଭାବରେ ପଠା ହେଇଥିଲା ସରକାରୀ ଦଳ ଦ୍ୱାରା, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ତାର ମଧ୍ୟ ଇନକ୍ୱାରି ହଉ। ଦୁର୍ନୀତି ଜୋତା ପକେଇବାଠୁ ଆରମ୍ଭ କରି ଯେଭଳି ଦୁର୍ବ୍ୟବହାର ତାଙ୍କର ଥିଲା, ତାଙ୍କ ଭାଷାର, ଏବଂ ସେମାନେ ଯେଭଳି ଭାବରେ ଭାରତ ମାତାକୁ ଅସମ୍ମାନ କଲେ, ଭାରତ ମାତା ଫଟୋକୁ ଅସମ୍ମାନ କଲେ, ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଅସମ୍ମାନ କଲେ, ଜାତୀୟ ପତାକାକୁ ଅସମ୍ମାନ କଲେ, ତାଙ୍କ ବିରୁଦ୍ଧରେ ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଦାବି କରୁଛି। 15 ଦିନ ଅନଶନ, 25 ଦିନ 26 ଦିନ ଆମର ଅନଶନ ପରେ ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ ଏ ମହାଦୁର୍ନୀତିର ତଦନ୍ତ ପାଇଁ। ପରନ୍ତୁ ଆମକୁ ଜୋର ଜବରଦସ୍ତି ଭାବେ ପୋଲିସ, ତହସିଲ ପ୍ରଶାସନ ଆମକୁ ଏ ସ୍ଥାନରୁ ଉଠାଇଲେ, ଫୋର୍ସଫୁଲି ଉଠା ହେଲା ଏବଂ ଆମର ଗଣତାନ୍ତ୍ରିକ ଅଧିକାରକୁ ଆଘାତ ଦିଆଗଲା। ଆମେ ଏଠି କୋଭିଡ଼ ଆଇନ ମାନି ଜଣେ ଦୁଇ ଜଣ ବସିବାକୁ ପ୍ରସ୍ତୁତ ଥିଲା ବେଳେ, ଶାନ୍ତି ଶୃଙ୍ଖଳା ଭାବେ ବସିଥିଲା ବେଳେ, ଆମରଣ ଅନଶନ ସତ୍ୟାଗ୍ରହ ହେଉଛି ସର୍ବଶ୍ରେଷ୍ଠ। ଯେ ଗଣତନ୍ତ୍ରରେ ସତ୍ୟାଗ୍ରହ କରେ ତାଠୁ ଆଉ ବଡ଼ କେନି, ତାକୁ ଫୋର୍ସଫୁଲି ନିଆଗଲା। ଏଇଟା ଆପଣ ଭିଡ଼ିଓ କଏଦ କରିଛି। ପୋଲିସ ଭାଇମାନେ ଯେଭଳି ଭାବେ ତାକୁ ଜବରଦସ୍ତି ଭାବେ ନେଇକି ଗଲେ, ଏଇଟା ଦୁଃଖର କଥା। ଦୀର୍ଘ 26 ଦିନ ହେଲା ଆମରଣ ଅନଶନ ହେବା ପରେ, ଆଉ 40 ଦିନ ଇଏ ଆନ୍ଦୋଳନ ଚାଲିବା ପରେ, ଆଜି ଯେଉଁଭଳି ଭାବରେ ପ୍ରଶାସନ ଅମାନୁଷିକ ଭାବରେ ଆସି ଏଠାରେ ଜୋର ଜବରଦସ୍ତ ଭାବରେ ଆମର ଯେ ଅନଶନକାରୀଙ୍କୁ ଜୋର ଜବରଦସ୍ତ ଭାବରେ ନେଇଯିବା, ଉଠାଇକି ନେଇଯିବା, ମେଡ଼ିକାଲ ନାଁରେ ନେଇଯିବା, ଏବଂ ଅନଶନକାରୀଙ୍କୁ ଉଠାଇ ଏଠି ଘରକୁ ଭ୍ୟାକେଣ୍ଟ କରିବାର ଯେଉଁ ଧମକପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ପ୍ରକୃତରେ ଏ ଯେଉଁ କଜରେ ଅନଶନ ହୋଇଛି, ଯେଉଁ ଦୁର୍ନୀତି ଚାଲିଛି, ଭାଟପଡ଼ା ଦୁର୍ନୀତିକୁ ନେଇକି ଯେଉଁ ଆମ ଅନଶନ ଚାଲିଥିଲା, ଏ ଅନଶନକୁ ଯେଉଁଭଳି ଭାବରେ ଆଜି ଚାନ୍ଦବାଲି ପ୍ରଶାସନ ତାକୁ ଯେଉଁ ଗତିରେ ଆଜି ନେବାକୁ ଚାହୁଁଛି, ମୁଁ ଭାବୁଛି କେଉଁଠି ନା କେଉଁଠି ପ୍ରଶାସନରେ ଏଥିରେ ଭୟଭୀତି ଅଛି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ କାମ।